Om Brahmanandam Paramasukhadam Kevala Jnanamurti Dvandatetam Gagana Sadrusham Tattvamasya Dilakhya Eka Nitya Bimala Machala Sarva Dhisakhi Bhuta Bhavate Tam Triguna Rahitam Sadguru Twam Namah Bole Gobinda Bola Jaya Gopala Bola प्रिय भक्त बंधु प्रिय दर्शक बंधु आजिर दिनटि मंगलमय हो विश्वनियंता भगवान आपणंकर आपणंक परिवारर समस्तंकर मंगल करंतु आपणंक मस्तक रे कृपा जल वृष्टि करंतु एहाही कामना एबे जानिबा आजिर पंजीका Ajira Panjika Aji Asunya Maso Atto Dino September Maso Chobis Tarik Mongolobar Aji Dino Man Korkoto Chandra Bhogohobo Mane Korkoto Rasire Rohibe Chandrama Aji Mokoro Rasiro Gatto Baro मकर राशि रो व्यक्ति विशेष माने सतर्कता अवलंबन करबा उचित आजि सिंब मना पालन कले मंगल होबो येथिला आजिरो पंजीका ज्ञानी भक्त बंधु माने एबे आसंतु जिबा विश्वगुरु बाया बाबांकर मुख निस्तृत वाणी बाया गीता रो शेष पृष्ठ आसो आसो सुनिबा Baya pagola muroti Kora kora he daya Kora pancha dekhi jagata Haru achi mokaya माने बाया गीता रो एक वर्ष रो अभियान आज सरी गला आज ठारु बाया गीता समाप्त वर्षे एक वर्ष काल आपण माने आमो संगे रे थिले ए देखंतु शेष बोली रे बाबा कोन कहउचंती बाया पागल मूर्ति करो करो हे दया पर पंच देखी जगत थरु अछि मोकाया शरण पशुछि चरणे दियो नाही कसण
ଦିଅ ପ୍ରଭୁ ଶକ୍ତି ସୁମତି ହେଉ ତୃପତ ପ୍ରାଣ। ତା ତଳକୁ ବାବା କହିଲେ କଣ, ଅଯଥା ବି ସୟୁଦୟେ ପଶି ଘାରଇ ନୀତି କିଛି ବି ସେ ନାହିଁ ବୁଝିତି ରଖ ତୁମ୍ଭେ ମୋ ଗତି ବାବା ଏଇଠି ନିଜ ଇଏରେ କହିଛନ୍ତି, ତାଙ୍କ ଶିଷ୍ୟମାନେ କହିଛନ୍ତି, ହେ ବାଇଆ ପାଗଳା, ଜାଣିଛନ୍ତି କେବେ ଶୈଳଙ୍ଗ ହୁଡ଼ି ବାଇଆ ତପବନକୁ ଆପଣମାନେ ଯାଆନ୍ତୁ, ଏବେ ବି ଅଛନ୍ତି ସାନ ବାବା ଈଶ୍ୱର ବାବା ନରୋତ୍ତମ ବାବାଙ୍କର ସ୍ୱର୍ଗବାସ ହେଇଗଲାଣି, ଏବେ ବି ଅଛନ୍ତି ନରୋତ୍ତମ ବାବାଙ୍କର ପଟ ଶିଷ୍ୟ ମୋହନ ବାବା, ଏବେ ଆଶ୍ରମର ଦେଖାରଖା କରୁଛନ୍ତି, ଦେଖାଶୁଣା କରୁଛନ୍ତି ମୋହନ ବାବା, ଜଣେ ଭଲ ବାବା ଏବେ ବି ଅଛନ୍ତି। ବାଇଆ ପାଗାଳା ଖେପା ଅଳସୁଆ ଘୁଙ୍ଗା ଇଏ ହେଉଛନ୍ତି ପଞ୍ଚ ସଖା। ଆପଣମାନେ ଆଶ୍ଚର୍ଯ୍ୟ ହେବେ ଆଜ୍ଞା, ଏବେ ମଧ୍ୟ ଏମିତି ଗୋଲ ହେଇ ପାଞ୍ଚଟି ଲିମ୍ବ ଗଛ ଅଛି ବାଇଆ ତପବନରେ ଏବେ ବି, ଆଉ ସେ ଲିମ୍ବ ଗଛ ଏଡ଼ିକି ଏଡ଼ିକି ହେଇଛି, ସିଏ କେବେ ବଢ଼ୁନି କି ଛିଡ଼ୁନି। ଦେଖନ୍ତୁ ପାଞ୍ଚଟି ଲିମ୍ବ ଗଛ ଏବେ ବି ଅଛି। ବାବା କାଳିଆ ବୋଦା, କଟକ କାଳିଆ ବୋଦା, ଧନ୍ୟ ସେ କାଳିଆ ବୋଦାର ମାଟି, ଧନ୍ୟ ସେ ମାଟି, ପବିତ୍ର ମାଟି କାଳିଆ ବୋଦାର ମାଟି, ଯେଉଁଠି ବିଶ୍ୱଗୁରୁ ବାଇଆ ବାବାଙ୍କର ଲୀଳା ଖେଳା ହେଇଥିଲା। ଧନ୍ୟ ସେ ମାଟି କାଳିଆ ବୋଦାର ମାଟି, କି ଯେବେ ବି ମୁଣ୍ଡରେ ମାରିଦେବେ ଆଜ୍ଞା, ପବିତ୍ର ହେଇଯିବ ଏ ଦେହ ଏ କାଳିଆ ଏ ମନ। ବିଶ୍ୱଗୁରୁ ବାଇଆ ବାବା ସମ୍ବଲପୁରରେ ତାଙ୍କର ଆଶ୍ରମ ଦେଖନ୍ତୁ, ଚାରିଆଡ଼େ ତାଙ୍କର ଆଶ୍ରମ, ଅବଧୂତ ଆଶ୍ରମ ଚାରିଆଡ଼େ ତାଙ୍କର ଆଶ୍ରମ। ବିଶ୍ୱଗୁରୁ ବାଇଆ ବାବା ଆଉ ଏ ବାଇଆ ବାବାଙ୍କର ପଟ ଶିଷ୍ୟ ଜଣେ କାଳିଆ ବୋଦାର, ତାଙ୍କ ନାଁ ହେଉଛି ନୀଲୁ ଭାଇ। ସବୁବେଳେ ମୋତେ କହନ୍ତି ନୀଲୁ ଭାଇ, ତାଙ୍କ ବାପା ଦୀକ୍ଷିତ ଥିଲେ, ତାଙ୍କ ପୁଅ ମଧ୍ୟ ଦୀକ୍ଷିତ। ନୀଲୁ ଭାଇ ଜଣେ ବିଶିଷ୍ଟ ପୁରୋଧା, ପୁରୋଧା କର୍ମ କରନ୍ତି, ଜଣେ ଭଲ ବ୍ରାହ୍ମଣ ଜଣେ, ଆଉ ବାଇଆଙ୍କର ପରମ ଭକ୍ତ। ଏ ନୀଲୁ ଭାଇ କହନ୍ତି ଆଜ୍ଞା, ଗୁରୁ ମେହରବାନ ତୋ ଚେଲା ପେହଲବାନ। ନୀଲୁ ଭାଇ କହନ୍ତି ଏବେ ବି, ଆସନ୍ତୁ ତା ତଳକୁ ବାବା ଲେଖିଲେ କଣ, ସମସ୍ତଙ୍କ ପକ୍ଷେ ସଂସାର କ୍ଷେତ୍ର ଅଟଇ ଭଲ, ସମସ୍ତଙ୍କୁ ଯାହା ଭଲ ମୋତେ କିମ୍ପା ସେ ସଲ। ବିଶ୍ୱଗୁରୁ ବାଇଆ ବାବାଙ୍କର ଜନ୍ମସ୍ଥାନ ଏବେ ବି ସେ ଗାଁ ଅଛି ଆଜ୍ଞା, ମହାନ ମହାନ ସେ ଗ୍ରାମର ଲୋକମାନେ, ସେ ଗ୍ରାମର ସମ ସବୁ ଲୋକ, ଯେଉଁ ଗାଁରେ ବିଶ୍ୱଗୁରୁ ବାଇଆ ବାବା ଜନ୍ମ ହେଇଥିଲେ, ଆଚାର୍ଯ୍ୟ ପରିବାର, ଏବେ ବି ସେ ଗାଁର ପ୍ରତ୍ୟେକ ଲୋକଙ୍କ ମୁହଁରୁ ଆପଣ ଜ୍ଞାନର ଚର୍ଚ୍ଚା ଶୁଣିବେ। ସେ ଗାଁଟିର ନାଁ ହେଲା କେନ୍ଦୁଝର ଜିଲ୍ଲା କୁଶଳେଶ୍ୱର ମନ୍ଦିରର ପାଖ, ନୂଆପଡ଼ା ଗାଁର ପାଖ, ସେ ଗାଁର ନାଁ ହେଉଛି ବଳରାମପୁର।
ଏ ବଳରାମପୁରର ମାଟି ମଧ୍ୟ ପବିତ୍ର। ବଳରାମପୁରର ଛୁଆଠୁ ବଡ଼ ପର୍ଯ୍ୟନ୍ତ ସମସ୍ତେ ସମସ୍ତଙ୍କ ମନରେ କିଛି ନା କିଛି ଜ୍ଞାନର ଧାରଣା ଥାଏ। ଏମାନେ ସମସ୍ତେ କଳାକାର, ଏ ଗାଁରେ ବହୁତ କଳାକାର। ଦେଖନ୍ତୁ ବାୟାଙ୍କର କୃପା, ଆଉ ଏ ଗ୍ରାମବାସୀମାନେ ଏତେ ଭଲ, ଏତେ ମହତ କହି ହବନି ଆଜ୍ଞା। ତା ତଳକୁ ବାବା କହିଲେ କ'ଣ, ଯାଉଥିଲ ଦିନେ ଗ୍ରାମରୁ ସଇଲଙ୍ଗ ପର୍ବତେ, ଅକସ୍ମାତେ ହସ୍ତି ଭେଟିଲ ତବ ଗନ୍ତବ୍ୟ ପଥେ। ବାବା ବିଶ୍ୱଗୁରୁ ବାୟା ବାବା ଦିନେ ବଳରାମପୁର ଗାଁରୁ ବାୟା ତପବନ ଶୈଳଙ୍ଗ ଯାଉଥିଲେ। ଏକଦମ ଅନୁଭବର କଥା, ହଠାତ୍ ସାମ୍ନାରେ ଗୋଟେ ବଣୁଆ ହାତୀ ଆସି ଠିଆ ହେଇପଡ଼ିଲା। ବାବା ଅନେଇ ଦେଲେ, ପାଞ୍ଚ ହାତ ଦୂରରେ ହାତୀ, ପାଞ୍ଚ ହାତ ଦୂରରେ ବାବା। ମନେ ମନେ ଭାବିଲେ, ଯଦି ଦୌଡ଼ିବା ମନ କରିବି ତାହେଲେ ବଣ ହାତୀ ମାରିବ। ଠିଆ ହେଇକି ରହେ, ନିୟତ ଯାହା ଥିବ ଭାଗ୍ୟରେ ସେଇଆ ହବ। ବାବା ଠିଆ ହେଇଗଲେ, ବଣ ହାତୀ ଅନେଇଛି, ବଣୁଆ ହାତୀ। ଆଁ କ'ଣ ହେଲା, କର୍ତ୍ତବ୍ୟ ପଥରେ ମରଣ ଶ୍ରେୟ ପଦ ମନାସି ସାର କଥା କରି ସିଦ୍ଧାନ୍ତ ପଥେ ହେଲ ପ୍ରୟାସୀ। କି ମନ୍ତ୍ର ପଢ଼ିଲ, ମତ ହସ୍ତି ବଣୁଆ ହାତୀଟା ବାଟ ଛାଡ଼ିଦେଲା। ଖାଲି ସେତିକି ନୁହେଁ ଆଜ୍ଞା, ମୋ ବାପା ଜେଜେବାପା ଏମାନେ ଦେଖିଛନ୍ତି, ତାଙ୍କ ମୁହଁରୁ ମୁଁ ଶୁଣିଛି, ସତସଙ୍ଗ କରୁଥିବେ, ବାବା ଥିବେ। ହଁ, ବର୍ଷା ଜୋରେ ଉଠେଇ ଆସିବ, ବାହାରେ ତ ସତସଙ୍ଗ ଜଙ୍ଗଲ ଭିତରେ ହଉଥିବ, ବାବା ବର୍ଷା ଆଇଲାଣି, ହଁ ରେ ତମେ କାମ କର। ଏମିତି ଗାର କାଟିଦେବେ, ଯେଉଁ ମଣ୍ଡଳୀ ଚାରିପଟ ଗାର କାଟିଦେବେ, ଗାର ଆର ପଟରେ ଖୁବ ଜୋରେ ପ୍ରବଳ ବର୍ଷା ହଉଥିବ, କିନ୍ତୁ ଗାର ଭିତରେ ଟୋପେ ପାଣି ନଥିବ। ଦେଖନ୍ତୁ ଚାଲିଥିବ ସତସଙ୍ଗ, ବାଘ ଗର୍ଜନ ଶିବିବ, ବାଘ ଆସିକି ପାଖରେ ଠିଆ ହେଇଥିବ। ଦେଖିଛନ୍ତି ମୋ ବାପା ଜେଜେବାପା, ବହୁତ ଲୋକ ଦେଖିଛନ୍ତି ସେମାନେ। ଏବେ ମଧ୍ୟ ବାୟା ତପବନ ଭିତରେ ବିରାଟ ସାପ ଅଛି, ଯେଉଁ ସାପକୁ କହନ୍ତି ବାୟାଙ୍କର ପୋଷା ସାପ। ନାଗ, ହଳଦୀ ଗଣ୍ଠି ଭଳି ନାଗ, ବୁଢ଼ା ହେଇଗଲାଣି, ଅଛି ଏବେ ମଧ୍ୟ ସେ ନାଗ ଅଛି ବାୟା ତପବନରେ। କି ସାଧନା, କି ସାଧନା! ଧନ୍ୟ ସେ ଶୈଳଙ୍ଗ ମାଟି, ଧନ୍ୟ ସେ ବାୟା ତପବନ, ଧନ୍ୟ ବିଶ୍ୱଗୁରୁ ବାୟା ବାବା। ବାୟା ପାଗଳା ଖେପା ଅଳସୁଆ ଘୁଙ୍ଗା, ଧନ୍ୟ ସେମାନେ। କେତେ ଲୀଳା କରିଛନ୍ତି, କୁଆଡ଼େ କ'ଣ, କନିକା ରାଜା ଏ ପର୍ଯ୍ୟନ୍ତ ଭକ୍ତ ହେଇକି ଅଛି, କନିକାର ରାଜା ବିଶ୍ୱଗୁରୁ ବାୟାଙ୍କର ଭକ୍ତ, ଯାଇତେଇ କଥା ନୁହଁ, ଏ ପର୍ଯ୍ୟନ୍ତ ଅଛି। ପ୍ରଭାକର ସା, ଶୈଳଙ୍ଗ ଗାଁର ପ୍ରଭାକର ସା, ଯେତେବେଳେ ବାୟା ତପବନକୁ ଯାଏ, ମଠକୁ ଯାଉଥିଲା, ବାଟ ମଝିରେ କିନି ବାଘ ଠିଆ ହେଲା, ବାଟ ଛାଡ଼ିଲାନି, ସେଇଠି ଠିଆ ହେଇକି ଏଇ ପ୍ରଭାକର ସା, ତା ବାପା ନାଁ ହେଉଛି ଅଇଁଠୁ ସା, ଏଇ ପ୍ରଭାକର ସେତେବେଳେ ଡାକିଥିଲା। ତା ସାଙ୍ଗରେ ଥାନ୍ତି ଶ୍ୟାମସୁନ୍ଦର ପୁହାଣଙ୍କ ପୁଅ ବାବାଜୀ ପୁହାଣ, ଦି ଜଣ ଯାକ ଯାଉଥାନ୍ତି, ସାଙ୍ଗ ହେଇକି ଡାକିଲେ, ବାବା ଏ ବାଘ ଏମିତି ଆଡ଼ ହେଇଗଲା,
ଏବେ ବି ସେ ଲୋକମାନେ ବଞ୍ଚିଛନ୍ତି, ତାଙ୍କରି ମୁହଁରୁ ଶୁଣନ୍ତୁ ଆପଣ ମାନେ କି ମହିମା ତାଙ୍କର, କି ମହିମା। ଆଜି ସରିଗଲା ବାପା ମାନେ, ଆଜି ମୋ ମନକାମନା ପୂର୍ଣ୍ଣ ହେଇଗଲା। ବିଶ୍ୱଗୁରୁ ବାୟା ବାବାଙ୍କର ବାୟା ଗୀତା ଗୋଟିଏ ବର୍ଷ ପୁରିଗଲା, ଆଜି ସରିଯାଉଛି, ମୋ ମନୋରଥ ସରିଯାଉଛି। ସବୁ ବାପା ମାନେ, ମା ମାନେ, ଯେତିକି ଭକ୍ତ ବନ୍ଧୁମାନେ, ସମସ୍ତଙ୍କୁ ହାତ ଯୋଡ଼ୁଛି। ଆଉ ଶେଷରେ ଗୋଟିଏ ଗୀତ ଗାଉଛି ଆପଣମାନଙ୍କ ପାଖରେ, ହଁ ଗାଉଛି ଗୀତ ପଦେ, ମନ ଦେଇକି ଶୁଣିବେ ଆଜ୍ଞା କ'ଣ ଗୀତଟି। କଥା ମୋ ସରିଲା, ଗୀତ ମୋ ସରିଲା, ଆଉ ମୁଁ ଗାଇବି ବାୟା ଗୀତାକୁ ବରଷେ ପୁରିଗଲା। ଏ ବନ୍ଧୁମାନେ, ଭକ୍ତ ଭାଇମାନେ, ଭଉଣୀମାନେ, ମା ମାନେ, ଭୁଲିଯିବନି ମୋତେ ମନରୁ, ଏ କାହିଁକି। ଆଉ ଗୋଟିଏ ପଦ କହୁଛି, ଜିତିଲେ ମନରେ ଗର୍ବ ନ କରିବା, ହାରିଲେ ଡରିବା ନାହିଁ ମୋ ବନ୍ଧୁରେ, ହାରିଲେ ଡରି କିଏ ଯଦି ଆମକୁ ଭଲ ଭାବୁଥିବ ମୁଣ୍ଡିଆ ମାରିବା, କିଏ ଯଦି ଆମ ବାୟା ଗୀତାକୁ, ଆମ ବର୍ଷେ କାଳ କାର୍ଯ୍ୟକ୍ରମକୁ ଖରାପ ଭାବୁଥିବ ତାକୁ ବି ମୁଣ୍ଡିଆ ମାରିବା। ଏ ବାପା, ଜିତିଲେ ମନରେ ଗର୍ବ ନ କରିବା, ହାରିଲେ ଡରିବା ପଡ଼ିଗଲେ କାଲିକି ଉଠିବା ଆଜ୍ଞା। ଆଁ ଶେଷ ପଦ ଗୀତଟି ଗାଉଛି ଆପଣଙ୍କ ଆଗରେ, କାହା ମନେ ଯଦି ଦୁଃଖ ଦେଇଥାଏ, ଅଭିଶାପ ଦେବ ନାହିଁ ମୋ ବନ୍ଧୁରେ, ଅଭିଶାପ ଦେବ ନାହିଁ ମୋ ବନ୍ଧୁରେ, ଅଭିଶାପ ଦେବ ନାହିଁ। ବାବା ମାନେ, ମା ମାନେ, ଏ ବର୍ଷେ କାଳ ବାୟା ଗୀତା ଆପଣଙ୍କ ଆଗରେ ମୁଁ ପରିବେଷଣ କରିଛି। ଯଦି ମୋ ତରଫରୁ କିମ୍ବା ମୋ ପିଲାମାନଙ୍କ ତରଫରୁ, ମୋ ତବଲା ବଜାଉଛି ସୁଶାନ୍ତ, ଭାଉଲିନ ମୋ ବିଦ୍ୟାଧର, ମୋ ସଙ୍ଗୀତ ମୋ ବିଜୟ, ମୋ ରବୀନ୍ଦ୍ର କୁମାର, ଆମମାନଙ୍କ ଭିତରୁ ମୋ ତରଫରୁ ଯଦି କାହା ମନରେ ଦୁଃଖ ଦେଇଥାଏ, ଆଘାତ ଦେଇଥାଏ, ବାପାମାନେ, ମା ମାନେ, ହାତ ଯୋଡ଼ୁଛୁ, କ୍ଷମା କରିଦେବେ, ଅଭିଶାପ ଦେବେନି। କାହା ମନେ ଯଦି ଦୁଃଖ ଦେଇଥାଏ, ଅଭିଶ
ପିଲାମାନଙ୍କ ତରଫରୁ ମୋ ତରଫରୁ ଆମେ ସମସ୍ତେ ସବୁ ଦର୍ଶକ ଭାଇ ଭଉଣୀ ମା ବାପା ସମସ୍ତଙ୍କୁ ପ୍ରଣାମ ଜଣାଉଛୁ। ଯଦି ଦୋଷ ତ୍ରୁଟି ଥାଏ ଅଭିଶାପ ଦେବେନି, ବାପା ମା ମାନେ କ୍ଷମା କରିଦେବେ। ବର୍ଷେ କାଳ ଆପଣମାନେ ଆମ ସାଙ୍ଗରେ ଥିଲେ, ଆଜିଠୁ ବିଦାୟ। ପୁଣି କେବେ ଭେଟ ହେବା, ପୁଣି ଆପଣମାନଙ୍କ ସହିତ ମୋର କେବେ ଦେଖା ହେବ। ଠାକୁରିଏ କରନ୍ତୁ, ଆପଣମାନେ ଭଲରେ ଥାଆନ୍ତୁ। ବିଦାୟ, ପ୍ରଣାମ, ନମସ୍ତେ। ଓଁ ଆଦି ଅନାଦି ଅନନ୍ତ ଆତ୍ମେ ଭ୍ୟୋ ଭଗବତେ ଅବଧୂତ ବାହ୍ୟ ପାଗଳା ଦେବାୟ ନମୋ ନମଃ। ହରି ଓଁ ଶାନ୍ତି ଶାନ୍ତି ଶାନ୍ତି। ଗୀତା ରାଜ ଇଲେକ୍ଟ୍ରୋନିକ୍ସ ପ୍ରେଜେଣ୍ଟ୍ସ ବାୟା ଗୀତା।